ପଶ୍ଚିମ ଓଡ଼ିଶାରେ ଏମ୍ସ ପ୍ରତିଷ୍ଠା ପାଇଁ ଯୋଜନା। ଗୃହରେ ଦୃଢ଼ୋକ୍ତି ପ୍ରକାଶ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଏନେଇ କେନ୍ଦ୍ର ସରକାରଙ୍କ ସହ ଖୁବ୍ ଶୀଘ୍ର ହେବ ଆଲୋଚନା। ଡବଲ ଇଞ୍ଜିନ୍ ସରକାରରେ ଦ୍ୱିତୀୟ ଏମ୍ସ ସମ୍ଭବ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସହ ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଆଉ ଏକ ଏମ୍ସ ପ୍ରତିଷ୍ଠା ପାଇଁ ଯୋଜନା ହେଉଛି। ସମ୍ବଲପୁରରେ ଏହି ନୂଆ ଏମ୍ସ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିପାଇଁ କେନ୍ଦ୍ର ସରକାରଙ୍କ ସହ ଖୁବ୍ ଶୀଘ୍ର ଆଲୋଚନା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଲୋକଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ସମ୍ଭବ ହେବାକୁ ଯୋଜନା କରାଯାଉଛି। ଆମର ସରକାର ସମ୍ବଲପୁର ଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଭାରତ ସରକାରଙ୍କ ସହ ରାଜ୍ୟ ସରକାର ଆଗାମୀ କାର୍ଯ୍ୟପନ୍ଥା ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରିବେ। ଭୁବନେଶ୍ୱରରେ ଯେତେବେଳେ ଏମ୍ସ ପ୍ରତିଷ୍ଠା ହୋଇଥିଲା ସେତେବେଳେ କେନ୍ଦ୍ର ନିକଟରେ କୌଣସି ପ୍ରକାର ଦାବି ରଖାଯାଇନଥିଲା। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ କାଳରେ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା ଏମ୍ସ। ଦିଲ୍ଲୀ ବାହାରେ ଏମ୍ସ କହିଲେ ଭୁବନେଶ୍ୱରକୁ ବୁଝାଉଥିଲା। ଏବେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଯୋଜନା। ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରାଜ୍ୟରେ ବିଜେପି ସରକାର ଆସିଲେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ଖୋଲିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ନିର୍ବାଚନ ସମୟରେ ଖୋଲାଖୋଲି ଭାବରେ ଏମ୍ସ ସମ୍ବଲପୁରରେ ପ୍ରତିଷ୍ଠା ହେବ ବୋଲି ନିଜର ମତ ପ୍ରକାଶ କରିଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଜନଙ୍କୁ, ସେ ଆଜି ବିଧାନସଭାରେ ଏଟାକୁ ସ୍ପଷ୍ଟ କରିଛନ୍ତି କି ସମ୍ବଲପୁରରେ ଏମ୍ସ କରିବା ଦ୍ୱାରା ନିଶ୍ଚିତ ଭାବେ ଛତିଶଗଡ଼ ହେଉ କିମ୍ବା ମଧ୍ୟପ୍ରଦେଶ ହେଉ ବର୍ଡର ଏରିଆରୁ ଲୋକ ଆସିବେ, ଲୋକଙ୍କର ଚିକିତ୍ସା ହେବ। ପଶ୍ଚିମ ଓଡ଼ିଶାରେ ଏହି ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଯୋଜନା କରାଯାଉଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିବା ପରେ ପଶ୍ଚିମ ଓଡ଼ିଶାବାସୀ ଖୁସି ଜାହିର କରିଛନ୍ତି। ନାଇଁ ଦେଖନ୍ତୁ, ଆମର କେବଳ ଖାଲି ପଶ୍ଚିମ ଓଡ଼ିଶା ନୁହଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ସାଙ୍ଗରେ ଛତିଶଗଡ଼ର କିଛି ଅଞ୍ଚଳ, ଝାଡ଼ଖଣ୍ଡର କିଛି ଅଞ୍ଚଳ ଲୋକ ସମ୍ବଲପୁର ଉପରେ ଡିପେଣ୍ଡ କରନ୍ତି ବୁର୍ଲା ମେଡ଼ିକାଲ ଉପରେ। ଏବେ ବର୍ତ୍ତମାନ ସମୟ ଆସିଯାଇଛି ଯେ ଏଠି ଏମ୍ସ ଭଳିଆ ଗୋଟେ ବଡ଼ ହସ୍ପିଟାଲଟେ ଏଠି ପ୍ରତିଷ୍ଠା କରିବାର, ଏମାନେ ଦାବି ଯଦି କରାଯାଏ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ, ଏମ୍ସଟିଏ ଏଠି ହେବାର ପାଇଁ ଆମର ସ୍ଥାନ ବି ଅଛି ଆଉ ସମ୍ବଳ ବି ଅଛି, ସବୁ ପ୍ରକାର ଜିନିଷ ଅଛି, ଲୋକମାନେ ଅନେକ ଭାବରେ ଉପକୃତ ହୋଇପାରିବେ। ଏ ପଦକ୍ଷେପକେ ଆମେ ସ୍ୱାଗତ କରୁଛୁ, ଯେହେତୁ ବିଜେପିର ତାର ମ୍ୟାନୁଫ୍ୟାକ୍ଚର ଥିଲା ଯେ ଆମେ ସରକାର ହେଲେ ସମ୍ବଲପୁରରେ ଦ୍ୱିତୀୟ ଏମ୍ସ କର୍ମୁ ବୋଲିକରି ସେଟା ସ୍ୱାଗତ ଯୋଗ୍ୟ। ସେମାନେ ଯେହେତୁ ତାଙ୍କର ମ୍ୟାନୁଫ୍ୟାକ୍ଚର ଗୋଟେ ଗୋଟେ କେ ପୂରଣ କରୁଛନ୍, ସେଟା ବି ସ୍ୱାଗତ ଯୋଗ୍ୟ। ଏବେ ଅପେକ୍ଷା ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ କେବେ ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ସମ୍ବଲପୁରରୁ ମଳୟଭୂମିଙ୍କ ସହିତ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।